କାମ start ହେଇନି। 5ଟା ବେଳେ ପେକ ହବା ଦରକାର ଭାଇ ଆଉ ମୁଁ କିଛି ଚାହେଁନି। ସବୁଠାରୁ ଲେଟ୍ ହେଉଛି ଗୋଟିଏ ଲୋକ ଯିଏକି 2 ଦିନ ହେବ ଗୋରା ହେଉଛନ୍ତି। ଭାଇ ଗୋରା ହେଉଛ ନା 2 ଦିନ ହେବ? ଯାହାକୁ ମୁଁ ଏଇ ଲୋକଟା ପାଇଁ ମାନେ ସୁଟିଂ କେବେ ଗୋଟେ ହେଇପାରେନି ଏଇ ଲୋକଟା ପାଇଁ। ମୋ ଯୋଗୁରୁ ଆଉ କଣ? ମୋର କୋଉଠି ଦୋଷ ଦେଲା କହିଲ? ଆଉ କଣ? ମୁଁ କହୁଛି ଏଇ ମୁଁ ଖାଲି ଖାଲି ରେଡି ହେଇ ବସିଛି। ଆଜି ଗୋଟେ 6ଟା ବେଳେ ତମେ ରେଡି ହେଇ ପଇଛ ସେଥିପାଇଁ ମୋର 9ଟା ବେଳେ ପଇଲା ଜଣା ପଡିଯାଉଛି ଆଉ କାହାର ଜଲ୍ଦି ହେଇଛି କାହାର ଡେରି ହେଇଛି ଆଉ ଲଡ଼ୁ ଭାଇ ଗୋରା ହେଉଛନ୍ତି। ଘଣ୍ଟାଏ ଖଣ୍ଡେ ମେକଅପ୍ ନେଲା ପୁଟି ମରା ହେଲା ତମ ମୋର ଘଣ୍ଟେ ମୋର ଘଣ୍ଟେ ହଇଓ କହିଲେ ମୁଁ ସବୁଠୁ ବ୍ରାଇଟ୍ ଦେଖାଯିବା ଦରକାର ହଁ ନା ହିରୋଇନ୍ ବି ଅଧିକ ହିରୋଇନ୍ ବି ତମ ବ୍ରାଇଟ୍ ଭାଇ ଦେଖାଯିବ ଆମର ବଢିଆ ମେକଅପ୍ କରୁଛନ୍ତି। ପଇସା କଟିଲା ଆଉ ସେ ହିରୋଇନ୍ ଟୁ ବ୍ରାଇଟ୍ ଦେଖାଯିବା ଦରକାର। ତାହେଲେ ତମେ 1 ପିସ୍ ତମେ ପିନ୍ଧିବ ଦଉନ